ପୋଖରୀରେ ବୁଡ଼ି ନବମ ଶ୍ରେଣୀ ଛାତ୍ର ମୃତ। ବେଗୁନିଆ ଥାନା ଅଧୀନସ୍ଥ ମାନିବନ୍ଧ ଗ୍ରାମର ଜଣେ ନବମ ଶ୍ରେଣୀ ଛାତ୍ର ପୋଖରୀରେ ବୁଡ଼ି ମୃତ। ମୃତ ଜଣକ ହେଲେ ସୂର୍ଯ୍ୟକାନ୍ତ ଖୁଣ୍ଟିଆଙ୍କ ପୁଅ ସୁବ୍ରତ ଖୁଣ୍ଟିଆ। ଘଟଣାରୁ ପ୍ରକାଶ ଯେ ଛାତ୍ର ସୁବ୍ରତ ଆଜି ନିଜ ଗାଁ ନିକଟରେ ଥିବା ପୋଖରୀକୁ ଗାଧୋଇ ଯାଇଥିଲେ। ସେଠାରେ ପାଣି ଗଭୀର ଥିବାରୁ ତାଙ୍କ ଗୋଡ଼ ଖସି ଯାଇଥିଲା। ଗ୍ରାମବାସୀଙ୍କ ଦ୍ୱାରା ବହୁ ସମୟ ଧରି ଖୋଜାଖୋଜି କରିବା ପରେ ତାଙ୍କ ମୃତଦେହ ମିଳିଥିଲା।